ଦେଖନ୍ତୁ, ଏଇଟା ଆମେ ଦେଇଛୁ ଲୋକପାଳଙ୍କର ବିରୁଦ୍ଧ, ଲୋକାୟୁକ୍ତଙ୍କ ବିରୁଦ୍ଧରେ। ଏ ଯେଉଁ ଗୋଟେ ଓମ୍ଫେଡ଼ରେ ବହୁତ ବଡ଼ ସ୍କାମ୍ ହୋଇଥିଲା ଆଗରୁ, ତା ବିରୁଦ୍ଧରେ ଆମେ ଗଭର୍ଣ୍ଣରଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଏବଂ ଅନ୍ୟ ଆଡ଼େ କମ୍ପ୍ଲେନ୍ ଦେଇଥିଲୁ। ତା'ର କିଛି ଇନକ୍ୱାରି ଚାଲିଛି ଗଭର୍ଣ୍ଣମେଣ୍ଟ ମହଲରେ, କ'ଣ ମୁଁ ଜାଣିନି ରିଜଲ୍ଟ ହୋଇଛି। କିନ୍ତୁ ୟା ଭିତରେ ଗୋଟେ କେସ୍ ଆଉ ଜଣେ କର୍ମୀ କରିଥିଲେ ଲୋକାୟୁକ୍ତରେ, ସେ ଓମ୍ଫେଡ଼ର ପଲି ସ୍କାମ୍ ନେଇକରି, ସେ ସ୍କାମ୍ରେ ଲୋକାୟୁକ୍ତ ଲେଖିଦେଲେ ଯେ ଏଥିରେ କିଛି ହେଇନି ଏବଂ କରପ୍ସନ୍ ହେଇନି ବୋଲି ଲେଖିଦେଲେ। କିନ୍ତୁ ସେ ଦୁଇଟା କଥା ଲେଖିଲେ, ଏକରେ ଲେଖିଦେଲେ ଯେ ଅଶୋକ ନନ୍ଦ ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ, ଯିଏ ଏଥିରେ ଭୁଲ ତଥ୍ୟ ସବୁ ଦେଇଛନ୍ତି ଏବଂ ଗଭର୍ଣ୍ଣରଙ୍କୁ ଯେଉଁ କମ୍ପ୍ଲେନ୍ ଦେଇଥିଲେ ତା'ର କ'ଣ ଆକ୍ସନ୍ ହେଇଛି ସେ ବିଷୟରେ ତଥ୍ୟ ଆମକୁ କିଛି ଦେଇନାହାନ୍ତି। ମୁଁ କେସ୍ ଫାଇଲ୍ କରିନି, ମୋତେ ନୋଟିସ୍ ଆସିନି, କିନ୍ତୁ ମୋ ସମ୍ପର୍କରେ ଲୋକାୟୁକ୍ତ ମନ୍ତବ୍ୟ ଦେଲେ ଏବଂ ଜଜ୍ମେଣ୍ଟରେ ମନ୍ତବ୍ୟ ଦେଲେ। ଏଇଟା ସାଧାରଣ ଯେ କାଣ୍ଡ ଜ୍ଞାନ ଅଛି ନ୍ୟାୟ ଉପରେ, ନ୍ୟାଚୁରାଲ୍ ଜଷ୍ଟିସ୍ ଉପରେ, ସେମିତି ଭୁଲ କରିବ ନାହିଁ। ଦ୍ୱିତୀୟ କଥା, ସେ ଯେଉଁ କନ୍କ୍ଲୁଜନ୍କୁ ଆସିଲେ ଲେଖିଲେ ଯେ ଏଥିରେ କିଛି କରପ୍ସନ୍ ହେଇନି, କାହିଁକି ନା ଗୋଟେ ଡିପାର୍ଟମେଣ୍ଟାଲ କମିଟି ଇନକ୍ୱାରି କରି କହିଛି ଏଠି କିଛି କରପ୍ସନ୍ ସ୍କାମ୍ ହେଇନାହିଁ। ଆମର କମ୍ପ୍ଲେନ୍ ଥିଲା ଯେଉଁ ଲୋକଙ୍କ ଉପରେ, ଶ୍ରୀ ବିଷ୍ଣୁପଦ ସେଠୀ, ସେ ସେତେବେଳେ ସେ ଡିପାର୍ଟମେଣ୍ଟରେ ସେକ୍ରେଟେରୀ ଥିଲେ। ସେ ଗୋଟେ କମିଟି କଲେ ଇନକ୍ୱାରି କରିବା ପାଇଁକି, ଏବଂ ସେ ଇନକ୍ୱାରି କମିଟି ଲେଖିଦେଲା ଯେ ଏଠି କିଛି ସ୍କାମ୍ ହେଇନାହିଁ। ଏ ଜଜ୍ମେଣ୍ଟ କିଏ ଦେଲା, ମାନେ କମିଟି ତିଆରି କଲା କିଏ, ନା ସେକ୍ରେଟେରୀ? ନ୍ୟାଚୁରାଲ୍ ଜଷ୍ଟିସ୍ କହୁଛି ଯେ କୌଣସି ଲୋକ ତା'ର ନ୍ୟାୟ କମିଟିରେ ବସିପାରିବନି, ତା ଉପରେ ସେ ଜଜ୍ମେଣ୍ଟ ଦେଇପାରିବନି। ବେସିକ୍ କଥା ଏଇ କଥାଟା କ'ଣ ସେ ନ୍ୟାୟ ଜାଣିନାହାନ୍ତି? ଯେଉଁମାନେ ରିଟାୟାର୍ଡ଼ ନ୍ୟାୟାଧୀଶ ଅଛନ୍ତି ଲୋକାୟୁକ୍ତରେ, ତାଙ୍କର ବେସିକ୍ କାଣ୍ଡ ଜ୍ଞାନ ନାହିଁ ନ୍ୟାୟ ଉପରେ, ବା ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ସେ ଚେୟାର୍ରେ ବସିବା ପାଇଁ। ଏବଂ ଲୋକାୟୁକ୍ତ ଆକ୍ଟ କହୁଛି ଯାହାର ଏଭଳି ଅବସ୍ଥା ଅଛି, ମାନସିକ ଅବସ୍ଥା, ସିଏ ସେଠି ରହିପାରିବ ନାହିଁ। ଆମେ କହିଛୁ ଲୋକାୟୁକ୍ତ ଆକ୍ଟରେ ଯେଉଁ କୁହାଯାଇଛି ଗଭର୍ଣ୍ଣର ଯେଉଁ ଆକ୍ସନ୍ ନେଇପାରିବେ ଯାହାର ମାନସିକ ସ୍ଥିତି ଠିକ୍ ନାହିଁ, ସେ ଉପରେ ସେ ଆକ୍ସନ୍ ନିଅନ୍ତୁ, ତାଙ୍କୁ ନୋଟିସ୍ କରନ୍ତୁ। ଏବଂ ମୁଁ ଯେଉଁ ବେସିକ୍ କଥାଟା କହୁଛି ସମାଜକୁ, ଯେ ମୋତେ ନ ପଚାରି, ମୋଠୁ କିଛି ନ ଶୁଣିକିରି ମୋ ଉପରେ ମନ୍ତବ୍ୟ କେମିତି ଦେଲେ, ତାଙ୍କୁ ଜଜ୍ କେମିତି ହେଇଥିଲେ? ସେ ରିଟାୟାର୍ଡ଼ ଜଜ୍ ବନିଲେ କ'ଣ ତାଙ୍କର ବୁଦ୍ଧି ଅଛି ବୋଲି ପ୍ରମାଣ ହେଇଗଲା? ସେ ଭାବୁଛନ୍ତି ଯେ ଓଡ଼ିଶାରେ ଆମେ ଯାହା କହିଦେବୁ ଚଳିବ, ଏଇଟା ଆମକୁ ବାଧୁଛି। ଆମେ ଏଠି କହିବା ପାଇଁ ଆସିଛୁ ଗଭର୍ଣ୍ଣରଙ୍କୁ, ଲୋକାୟୁକ୍ତ ଆକ୍ଟର ସେକ୍ସନ୍ 37(4)(c) ଅନୁଯାୟୀ ଲୋକାୟୁକ୍ତଙ୍କ ବିରୁଦ୍ଧରେ ଗଭର୍ଣ୍ଣର ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏଇଥିପାଇଁ ଆକ୍ସନ୍ ନେବେ, କୌଣସି ପ୍ରକାର ଅପରଚ୍ୟୁନିଟି ନ ଦେଇ, ଯାହା ସାଥୀ ଅଶୋକ ନନ୍ଦ କହିଲେ, ସେ କେସ୍ରେ ପାର୍ଟି ନୁହନ୍ତି, କିନ୍ତୁ ତାଙ୍କୁ ଅଯଥା ତାଙ୍କ ଉପରେ ଯେଉଁ ପର୍ସନାଲ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଅଶୋକ ନନ୍ଦ ଫଲ୍ସ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତେଣୁ ଲୋକାୟୁକ୍ତଙ୍କର ଏହି ପ୍ରକାର କରିବାର ନାହିଁ। ସେକ୍ସନ୍ 37(c) ପ୍ରପର ଅଧ୍ୟୟନ କରି ଯେଉଁ କରିଛନ୍ତି ଏବଂ ତାଙ୍କର ବିକୃତ ଏହି ପ୍ରକାର ଜଜ୍ମେଣ୍ଟକୁ ଆମେ ଚ୍ୟାଲେଞ୍ଜ କରୁଛୁ ଗଭର୍ଣ୍ଣରଙ୍କ ଆଗରେ। ଗଭର୍ଣ୍ଣର ତୁରନ୍ତ ଏ ଆକ୍ଟ ଅନୁଯାୟୀ ଗଭର୍ଣ୍ଣର ଆକ୍ସନ୍ ନେଇପାରିବେ, 37(c) ଅଫ୍ ଦି ଲୋକାୟୁକ୍ତ ଆକ୍ଟ, ତେଣୁ ତାକୁ ଆମେ ତୁରନ୍ତ ତାଙ୍କୁ ପଦରୁ ହଟାଯିବା ପାଇଁ ଦାବି କରୁଛୁ। ପୂର୍ବକ ଭାବେ ମାନେ ଅବଲୋକନ କରାଯାଉନାହିଁ, ଆଲୋଚନା କରାଯାଉନାହିଁ, ଭିତରକୁ ଯାଉନାହାନ୍ତି, ଖାଲି ସବୁ ଯେମିତି ଉପର ଠାକୁର ଚାଲିଛି, ମାନେ ଏଠି ସବୁ କଥାରେ ଦେଖା, ଅଧିକାଂଶ କଥାରେ ଦେଖାହେଉଛି, ମାନେ ନିଜେ ଡାଣି ନିଜେ ଲାଗୁଛନ୍ତି, ଗୁଣିଆ ଡାଣି ଲଗାଉଛି, ପୁଣି ଗୁଣିଆ ହେଇକି ଝାଡ଼ୁଛି, ଏଇଭଳିଆ ସିଚୁଏସନ୍ ଚାଲିଛି, ଯେଉଁଟାକି ଭାରି ଦୁର୍ଭାଗ୍ୟର କଥା। ଆକ୍ଚୁଆଲି ଏମାନଙ୍କର ମନୋପଲି ଚାଲିଛି, ଯେଉଁଟା ଆର କିଛି ବେସିକ୍ ଆର ମାନେ ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ନାହିଁ, ମାନେ ମୌଳିକତା ନାହିଁ ଆଧାରେ ଯିଏ ଯିଏ ବିଚାର କରିବ ସେ ନିଜେ ନିଜର କେମିତି ବିଚାର କରିବ।